ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପୋଟଳ ତରକାରୀ। ଫାର୍ଷ୍ଟ ମୁଁ ଗ୍ୟାସ୍ ଅନ୍ କରି କୁକରରେ ଗୋଟେ ଗ୍ଲାସ୍ ପାଣି ନେଇଯାଇଛି। ଏବେ ମୁଁ ଚାରିରୁ ପାଞ୍ଚଟା ଆଳୁକୁ ଚୋପା ଛଡ଼େଇ କାଟିକି ନେଇଯାଇଛି। ଏବେ ଆମେ ଢାଙ୍କୁଣୀ ଦେଇ କୁକରକୁ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। 2ରୁ 3ଟା ସିଟି ଦେଲା ପରେ ଆମେ ପ୍ରେସର କୁକରକୁ ବନ୍ଦ କରି ସାଇଡ଼ରେ ରଖିଦେବା। ଏବେ ଦେଖନ୍ତୁ, 3ରୁ 4ଟା ସିଟି ଦେଇଦେଲାଣି। ଏବେ ଆମର ଆଳୁ ଭଲ ଭାବରେ ସିଝିଯିବ। ଏବେ ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇ, ଆପଣ ଚାହିଁଲେ ୟା ଜାଗାରେ ସୋରିଷ ତେଲକୁ ବି ନେଇପାରିବେ। ଏବେ ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ଏବେ ମୁଁ କାଟିକି ରଖିଥିବା ପୋଟଳକୁ ଆଡ଼୍ କରିଦେବି। ପୋଟଳକୁ ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବରେ ଭାଜିବା। ପୋଟଳକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ପୋଟଳ କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲେ ଆମେ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ପୋଟଳର କଲର୍ ଧୀରେ ଧୀରେ ଚେଞ୍ଜ ହୋଇ ଆସିଲାଣି, କିନ୍ତୁ ଏଇଟାକୁ ଆଉ ଟିକେ ମୁଁ ଭାଜି ନେବି ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଏଇଟା ଭଲସେ ଭାଜି ହେଇଗଲା। ମୁଁ ପୋଟଳକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେମ୍ କଢ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇଦେବି। ତେଲ ଗରମ ହେଲା ପରେ ମୁଁ ଛୋଟ ଚାମଚ ସୋରିଷକୁ ଫୁଟାଇ ନେବି। ଏବେ ଦେଖନ୍ତୁ, ଆମର ସୋରିଷ ଫୁଟିଗଲାଣି। ଅଧ ଛୋଟ ଚାମଚ ଜିରାକୁ ଫୁଟାଇ ନେବି। ଜିରା ଫୁଟିଗଲା ପରେ ଏବେ ମୁଁ 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଆଡ଼୍ କରିବି ଏବଂ ପିଆଜକୁ ଭଲସେ ଭାଜି ନେବା। ପିଆଜକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଜମା ବି ତଳେ ଲାଗିବା ପାଇଁ ଦେବେନି, ତାକୁ ଭଲସେ ଭାଜିବେ। ପିଆଜ ଯଦି ପୋଡ଼ିଯିବ, ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ଏବେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଗଲାଣି। ଦେଖନ୍ତୁ, ଏ ଷ୍ଟେଜ୍ରେ ମୁଁ ଦେଇଦେବି ଛୋଟ ଚାମଚ କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ। ଏବେ ୟାକୁ ଟିକେ ଭାଜି ନେବା ଦ୍ୱାରା ତରକାରୀର କଲର୍ ବହୁତ ହି ଭଲ ଆସିବ। ଏବେ ମୁଁ ଆଡ଼୍ କରିବି ଦେଢ଼ ଚାମଚ ଅଦା ରସୁଣର ପେଷ୍ଟକୁ। ତାପରେ ଆଡ଼୍ କରିବି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଟିକେ ମିକ୍ସ କରି ଭଲ ଭାବରେ ଭାଜି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ମସଲାକୁ ଭଲସେ ଭାଜିବେ। ଏହାକୁ ବିଲକୁଲ ବି ତଳେ ଲାଗିବା ପାଇଁ ଦେବେନି, ନହେଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଆସିବନି, ପୋଡ଼ା ପୋଡ଼ା ଲାଗିବ। ଏବେ ମୁଁ ଆଡ଼୍ କରିବି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ। ଏସବୁକୁ ମିକ୍ସ କରି ଭଲସେ ଭାଜିବା। ମସଲା ଯେତେ ଭାଜି ହେବ, ତରକାରୀର ଟେଷ୍ଟ ଆହୁରି ଭଲ ଆସିବ। ଏବେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା ଗୁଣ୍ଡ। ଏବେ ୟାକୁ ଆମେ ଭଲସେ ଭାଜି ନେବା। ତାପରେ ଆଡ଼୍ କରିଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ। ୟାକୁ ମିକ୍ସ କରି ଭାଜି ନିଅନ୍ତୁ। ଏବେ ମୁଁ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ କଟା ଟମାଟୋ। ଏବେ ଗ୍ରେଭିକୁ ଆମେ ଭଲସେ ଭାଜି ନେବା। ଟମାଟୋକୁ ବିଲକୁଲ ବି ମ୍ୟାସ୍ କରିବେନି, ନହେଲେ ତରକାରୀ ବିଲକୁଲ ବି ଭଲ ଲାଗିବ। ଏବେ ଆମେ ଆଗରୁ ଭାଜିକି ରଖିଥିବା ପୋଟଳକୁ ଆଡ଼୍ କରିଦେବା। ଆଗରୁ ସିଝା ହୋଇଥିବା ଆଳୁକୁ ଆଡ଼୍ କରି 5ରୁ 7 ମିନିଟ୍ ପାଇଁ ଭଲସେ କଷି ନେବା। ଏମିତି କଷି ନେଲେ ତରକାରୀର ଟେଷ୍ଟ ବହୁତ ଭଲ ଲାଗିଥାଏ। ଆପଣ ଏବେ ପାଣି ବିଲକୁଲ ବି ଆଡ଼୍ କରିବେନି। ଟିକେ କଷି ହେଇଗଲା ପରେ ଆମେ ପାଣିକୁ ଆଡ଼୍ କରି, ଏବେ ଆମର ଆଳୁ ପୋଟଳ ଭଲସେ କଷି ହେଇଗଲାଣି। ଏବେ ମୁଁ ସିଝେଇଥିବା ଆଳୁ ପାଣିକୁ ଦେଇ ଦେଉଛି। ଆପଣ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରିବେ। ଏବେ ଏସବୁକୁ ଭଲସେ 6ରୁ 7 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଏଇଟା ଫୁଟି, ଏବେ ଦେଖନ୍ତୁ, 6ରୁ 7 ମିନିଟ୍ ପାଇଁ ଆମର ତରକାରୀ ଫୁଟିକି ଟିକେ ଗ୍ରେଭି ଟାଇପ୍ ହେଇଗଲାଣି। ମୁଁ ତରକାରୀର ଏତିକି ହିଁ ଗ୍ରେଭି ଗ୍ରେଭି ଟାଇପ୍ କରିବି, କାହିଁକି ନା ବେଶୀ ପାଣିଆ କଲେ ବିଲକୁଲ ବି ଭଲ ଲାଗେନି। ଏବେ ଲାଷ୍ଟରେ ମୁଁ ଆଡ଼୍ କରିବି କିଛି କଟା ଧନିଆ ପତ୍ର and it's ready.